ସକାଳର ସୁନେଲି ସୂର୍ଯ୍ୟ ଆଭାରେ ସୁନ୍ଦରନଗର ଶୋଭା ଦ୍ୱିଗୁଣିତ ଦେଖାଯାଉଥିଲା। ସକାଳର ମନ୍ଦ ମନ୍ଦ ସମୀର ଦେହ ଓ ମନରେ ପୁଲକ ଭରି ଦେଉଥିଲା। ନଦୀ ପଠାରେ ଥିବା ମନ୍ଦିର ଘଣ୍ଟିର ସୁମଧୁର ଧ୍ୱନି ଭାସି ଆସୁଥିଲା। ନୀଲ କାରାଗାର କୋଠରୀର ଦରବାଜା ଖୋଲାଗଲା। କିଛି ଲୋକଙ୍କ ଆସିବାର ଶବ୍ଦ ଶୁଣାଗଲା। ସେମାନଙ୍କ ଭିତରୁ ଜଣେ ଆଗକୁ ବଢ଼ି ନୀଲକୁ ଗୋଇଠା ମାରି ଉଚ୍ଚ ସ୍ୱରରେ କହିଲା, ତୁ ଏବେ ଯାଏଁ ଶୋଇଛୁ? ଏଇଟା ରାଜମହଲ ଭାବିଛୁ କି? ଏଇଟା ଗୋଟେ କାରାଗାର। ଏଇଠି କାରାଗାରର ନିୟମ ମାନି ଚଳିବାକୁ ପଡ଼ିବ। ତୁ ସୁନ୍ଦରନଗରର ପୂର୍ବ ଯୁବରାଜ, କିନ୍ତୁ ବର୍ତ୍ତମାନ ଗୋଟେ କଏଦୀ। ଏଇ ବ୍ୟକ୍ତି ସୁନ୍ଦରନଗର କାରାଗାରର ରକ୍ଷକ, ଯାହାର ମୁଖମଣ୍ଡଳରେ ଅନେକ କ୍ଷତ ବିକ୍ଷତର ଚିହ୍ନ ରହିଥିଲା। ତା ସହିତ କେତେଗୁଡ଼ିଏ ଦାନ୍ତ ବି ଭାଙ୍ଗି ସାରିଥିଲା। ନୀଲ ନିଜ ଶରୀରରୁ କମ୍ବଳକୁ ବାହାର କଲା। ଏବେ ବି ତା ଆଖି ବନ୍ଦ ଥିଲା, କିନ୍ତୁ ନିରାଶ ହୋଇ ପଥର ବିଛଣାରୁ ଧୀର ସ୍ଥିର ଭାବେ ଉଠି ଚୁପଚାପ ନିଜ ପୋଷାକ ପିନ୍ଧି ନେଲା। ତା ପୋଷାକ ବହୁତ ପୁରୁଣା ଓ ଚିରି ଯାଇଥିଲା। ଏମିତି ଲାଗୁଥିଲା ଯେମିତି ବହୁତ ବର୍ଷରୁ ସେ ପୋଷାକ ପିନ୍ଧି ଆସୁଛି। କାରାଗାର ପ୍ରହରୀ ନୀଲ ମସ୍ତକରେ ଜୋରସେ ପ୍ରହାର କରି କହିଲା, ଏହାର ବ୍ୟବହାର ଦିନକୁ ଦିନ ଖରାପ ହେବାରେ ଲାଗିଛି। ଅତି ଶୀଘ୍ର ୟାକୁ ବାହାରକୁ ନେଇଯାଅ। ଏହା କହି ପାଖରେ ଥିବା ସୈନିକମାନଙ୍କୁ ନିର୍ଦ୍ଦେଶ ଦେଲା। ସେମାନେ ନୀଲ ହାତ ଗୋଡ଼ରେ ଲୁହାର ଶିକୁଳି ବାନ୍ଧି ଧକ୍କା ମାରି ପ୍ରଶିକ୍ଷଣ ସ୍ଥଳକୁ ନେଇ ଆସିଲେ। ପ୍ରଶିକ୍ଷଣ ସ୍ଥଳ ଏକ ବହୁତ ବଡ଼ ଅଞ୍ଚଳ ଥିଲା। ଏହା ସୁନ୍ଦରନଗର ରାଜ୍ୟର ମୁଖ୍ୟ ଶିଷ୍ୟମାନଙ୍କ ପାଇଁ ଅଭ୍ୟାସ ସ୍ଥଳୀ ଥିଲା। ପ୍ରବେଶ ଦ୍ୱାର ସୁଉଚ୍ଚ ଥିଲା, ଯାହା ଉପରେ ଦୁଇଟି ସିଂହର ପ୍ରତିମା ଥିଲା। ପ୍ରଶିକ୍ଷଣ ସ୍ଥଳୀରେ ନୀଳ ପୋଷାକ ପରିଧାନ କରିଥିବା 30ରୁ 40 ଜଣ ମୁଖ୍ୟ ଶିଷ୍ୟ ଥିଲେ। ସେମାନଙ୍କୁ କଠିନ ପରୀକ୍ଷା ପରେ ମୁଖ୍ୟ ଶିଷ୍ୟ ଭାବରେ ବାଛିଥିଲେ ଏବଂ ଉତ୍ତମ ପ୍ରଶିକ୍ଷଣ ଦେଲା ପରେ ସୈନ୍ୟ ରୂପେ ନିଯୁକ୍ତ କରୁଥିଲେ। ଅପରପଟେ ଚମଡ଼ା କବଚ ପିନ୍ଧି 20ରୁ ଅଧିକ ପୁରୁଷ ଠିଆ ହୋଇଥିଲେ। ସେମାନଙ୍କ ହାତ ଗୋଡ଼ ନୀଲ ପରି ବନ୍ଧା ହୋଇଥିଲା। ପ୍ରତିଦିନ ଲଗାତାର ମାଡ଼ ଖାଇ ସେମାନଙ୍କ ଶରୀରରେ ଅନେକ କ୍ଷତ ବିକ୍ଷତ ଚିହ୍ନ ଥିଲା। ପ୍ରଶିକ୍ଷଣ ସ୍ଥଳରେ ପହଞ୍ଚିବା ପରେ ସୈନିକମାନେ ନୀଲକୁ ବି ସେମାନଙ୍କ ସହିତ ଛିଡ଼ା କରାଇଦେଲେ। ସେମାନଙ୍କ ଭିତରୁ ଅଧିକାଂଶ କଏଦୀଙ୍କୁ ମୃତ୍ୟୁଦଣ୍ଡ ଅଥବା ଆଜୀବନ କାରାଦଣ୍ଡ ସଜା ଦିଆଯାଇଥିଲା। ସବୁ କଏଦୀମାନଙ୍କୁ ସହାୟତା ରୂପେ ବ୍ୟବହାର କରାଯାଉଥିଲା। ମୁଖ୍ୟ ଆଚାର୍ଯ୍ୟଙ୍କ ଆବାଜ ପ୍ରଶିକ୍ଷଣ ସ୍ଥଳରେ ଗୁଞ୍ଜି ଉଠିଲା, ଆଜିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରାଯାଉ। ପ୍ରତ୍ୟେକ ଶିଷ୍ୟ ନିଜ ନିଜ ପ୍ରଶିକ୍ଷଣ ସହାୟକ ବାଛି ନିଅ। ବାସ୍ତବ ମଣିଷ ଉପରେ ପ୍ରହାର କଲେ ତୁମେ ମଣିଷର ଶକ୍ତି ସହିତ ପରିଚିତ ହୋଇପାରିବ। ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ସଭିଏଁ ନିଜ ନିଜ ସହାୟକ ବାଛି ନେଲେ। ଖୁବ୍ ଶୀଘ୍ର ସେଠାରେ ଗୁଲାମମାନଙ୍କ ଆର୍ତ୍ତ ଚିତ୍କାର ଶୁଣାଗଲା। ପ୍ରାୟ ଶିଷ୍ୟ ଥର ଥର କରି ସହାୟକ ରୂପେ ନୀଲକୁ ବାଛିଲେ, କାରଣ ପୂର୍ବତନ ଯୁବରାଜକୁ ପିଟିବା ସୌଭାଗ୍ୟର କଥା। ସଭିଏଁ ନୀଲକୁ ନିଷ୍ଠୁରତାର ସହ ପିଟିବାରେ ଲାଗିଲେ। ନୀଲ ଏହାକୁ ନିଜର ଭାଗ୍ୟ ଭାବି ସବୁ ସହି ଚାଲିଥିଲା। ସେ ଏତେ ଦୁଃଖ ଭିତରେ ବି ଖୁସି ଅନୁଭବ କରୁଥିଲା, କାରଣ ଏସବୁ ଭିତରେ ତା ଭଉଣୀ ନଥିଲା। କମ୍ ସେ କମ୍ ସେ ସପ୍ତସିନ୍ଧୁ ଆଶ୍ରମରେ ସୁରକ୍ଷିତ ଥିବ। ଅପରପଟରେ ରାଜମହଲର ଦିବ୍ୟ ଭବନରେ ଯେଉଁଠି କେବେ ମହାରାଜ ବୀରେନ୍ଦ୍ର ରହୁଥିଲେ, ସେଇଠି ଏବେ ନାଗେନ୍ଦ୍ର ଏବଂ ଯଜୁବେନ୍ଦ୍ର ଅନେକ ଦାସୀମାନଙ୍କ ଗହଣରେ ଆରାମରେ ଦିନ କାଟୁଥିଲେ। ଆଜି ଯେତେବେଳେ ଯଜୁବେନ୍ଦ୍ର ଗୋଟେ ଦାସୀ ସହ ମଉଜ କରୁଥିଲା, ସେଠି ନାଗେନ୍ଦ୍ର ଚିନ୍ତିତ ଜଣାପଡ଼ୁଥିଲା। ତାକୁ ଦେଖି ଯଜୁବେନ୍ଦ୍ର କହିଲା, ପ୍ରିୟ ଭାଇ, ଜଣାପଡ଼ୁଛି ତୁମକୁ ଏ ଦାସୀମାନେ ପସନ୍ଦ ଲାଗୁନାହାନ୍ତି। ଯଦି କହିବ ନୂତନ ଦାସୀର ପ୍ରବନ୍ଧ କରିଦେବି। ଏହା ଶୁଣି ଚିନ୍ତିତ ନାଗେନ୍ଦ୍ର କହିଲା, ଏକାନ୍ତ। ମାଲିକ ଆଦେଶ ପାଇ ସବୁ ଦାସୀ ସେଠାରୁ ଚାଲିଗଲେ। ଏହା ଦେଖି ଯଜୁବେନ୍ଦ୍ର କହିଲା, କଥା କ'ଣ ଭାଇ?
ନାଗେନ୍ଦ୍ର କହିଲା, ନୀଲ ନୀଲ ବାୟୁପୁତ୍ର ଏବେ 13 ବର୍ଷର ବାଳକ ନୁହେଁ, ଏବେ ସେ ବଡ଼ ହେବାରେ ଲାଗିଲାଣି। ବୟସ ସହିତ ତାର ଶାରୀରିକ ଶକ୍ତି ବି ବଢ଼ିବାରେ ଲାଗିଛି। ଏବେ ହିଁ ତାର କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ନାଗେନ୍ଦ୍ର କଥା ଶୁଣି ଯୁଜୁବେନ୍ଦ୍ର ହସି କହିଲା, এই সামান্য কথা নীল কথাକୁ ନେଇ ତମେ ଚିନ୍ତିତ ଅଛ? ସେଇ নীলଟାକୁ এই 3 ବର୍ଷରେ ଏତେ ନିସ୍ତୁକ ମଳ ଦିଆଯାଇଛି ଯେ ତା ଦେହରେ ରକ୍ତ ବି ହାଡ଼ ପାଲଟି ଯାଇଛି। ହଁ, ହାଡ଼। ଯୁଜୁବେନ୍ଦ୍ର କଥା ମଝିରେ ନାଗେନ୍ଦ୍ର କହିଲା, ଆଉ ନୀଳିମା? ଯଦି ସେ ଜାଣିବ ତା ଭାଇ ଆମ ବନ୍ଦୀଶାଳାରେ ବନ୍ଦୀ ହୋଇଅଛି, ବଞ୍ଚେଇବାକୁ କ'ଣ ସେ ଚେଷ୍ଟା କରିବନି? ତା କଥା ଶୁଣି ଯୁଜୁବେନ୍ଦ୍ର ହସି କହିଲା, ତୁମେ କ'ଣ ଭାବୁଛ ମୁଁ ସେମାନଙ୍କ ବିଷୟରେ ଚିନ୍ତା କରିନି? ତା ବ୍ୟବସ୍ଥାଟା ମୁଁ ଆଗରୁ କରିଦେଇଛି ନା। ସେପଟେ ପ୍ରଶିକ୍ଷଣ ସ୍ଥଳୀରେ ନୀଲ ନିର୍ମମ ଭାବେ ମାଡ଼ ଖାଉଥିଲା। ସେତେବେଳେ ରେଶମୀ କପଡ଼ା ପିନ୍ଧିଥିବା ଗୋଟେ ଯୁବକ ଦେଖାଗଲା। ତା ପଛରେ ଅନେକ ଲୋକ ସହାୟକ ପରି ଚାଲୁଥିଲେ। ଯୁବରାଜ ଆସିଗଲେ। ପ୍ରଶିକ୍ଷଣ ସ୍ଥଳରେ ଶିଷ୍ୟମାନେ ଅଭ୍ୟାସ ବନ୍ଦ କରି ତାର ପ୍ରଶଂସା କରିବାକୁ ଲାଗିଲେ। ଯୁବରାଜ, ଆପଣ ଏକାନ୍ତରୁ ଆସିଗଲେ। ଆପଣ ବଳିଷ୍ଠ ଏବଂ ବହୁତ ଶକ୍ତିଶାଳୀ ଲାଗୁଛନ୍ତି। ମୋତେ ଲାଗୁଛି ଆମ ଯୁବରାଜ ବହୁତ ପ୍ରତିଭାଶାଳୀ। ସେ ନିଜ ସ୍ୱାଧିଷ୍ଠାନ ଚକ୍ର ଜାଗ୍ରତ କରି ବୀର ଯୋଦ୍ଧା ହୋଇସାରିଛନ୍ତି। ଭିଡ଼ ଭିତରେ ସେ ଯୁବକ ଉପରେ ନୀଲର ନଜର ଯେତେବେଳେ ପଡ଼ିଲା, ଅଜାଣତରେ ନୀଲର ଶରୀରରେ କ୍ରୋଧର ଜ୍ୱାଳା ଜଳି ଉଠିଲା। ଏଇ ଯୁବକ କଥାକଥିତ ଯୁବରାଜ ଦେବଦତ୍ତ ବାୟୁପୁତ୍ର, ଯିଏକି କ୍ରୁର ନାଗେନ୍ଦ୍ରର ବଡ଼ ପୁତ୍ର ଅଟେ ଏବଂ ନୀଲ ବୟସର। ନୀଲକୁ କାରାଗାରରେ ବନ୍ଦୀ କଲା ପରେ ଦେବଦତ୍ତକୁ ଯୁବରାଜ କରିଦିଆଯାଇଥିଲା। କିଛି ଦିନ ସେ ସାଧନାରେ ଲିପ୍ତ ଥିଲା। ଏବେ ସେ ସାଧନା ପରେ ବହୁତ ଶକ୍ତିଶାଳୀ ପାଲଟି ଯାଇଛି। ଦେବଦତ୍ତକୁ ଅନୁଭବ ହେଲା କି କେହି ତାକୁ ବେଦରଦୀ ନଜରରେ ଦେଖୁଛି। ସେ ସେପଟକୁ ନଜର ପକାଇଲା ତ ନୀଲକୁ ଦେଖିଲା। ସେ ନୀଲ ପାଖକୁ ଆସିଲା। ନୀଲର ମଜାକ ଉଡ଼ାଇ କହିଲା, ଏତେ ଲମ୍ବା ସମୟ ମାଡ଼ ଖାଇଲା ପରେ ତମେ ଜୀବିତ ଅଛ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ନୀଲ ଧୀର ଭାବରେ କହିଲା, ସତ କହିଛ, ଏବେ ବି ମୁଁ ମରିନାହିଁ। ମୋର ଏତେ ଚିନ୍ତା କରିଥିବାରୁ ଧନ୍ୟବାଦ। ନୀଲ କଥା ଶୁଣି କେତେକ ଶିଷ୍ୟ ରାଗିଯାଇ ନୀଲକୁ କ୍ଷମା ମାଗିବାକୁ କହିଲେ। ସତରେ ଯେମିତି ନୀଲ ମସ୍ତ ବଡ଼ ଭୁଲଟାଏ କରିଦେଇଛି। ସମସ୍ତଙ୍କୁ ଚୁପ୍ ରହିବାକୁ ଦେବଦତ୍ତ ଇସାରା ଦେଲା। ପୁଣି ଅଭିମାନୀ ଭରା ହସରେ କହିଲା, ନୀଲ, କ'ଣ ତୁମେ ଜାଣିଛ ମୁଁ ଏକାନ୍ତବାସକୁ କାହିଁକି ଯାଇଥିଲି? ନୀଲ କିଛି ଉତ୍ତର ଦେଲା ନାହିଁ। ସେ ଲଗାତାର ଦେବଦତ୍ତକୁ ଦେଖୁଥିଲା। ଦେବଦତ୍ତ ନିଜ ଭୁଜାକୁ ଉଚ୍ଚା କରି କହିଲା, ଭୃଗୁ ଋଷିଙ୍କ ଦ୍ୱାରା ପ୍ରଦତ୍ତ ଔଷଧ ବୋଲି ବାସ୍ତବରେ ଅସାଧାରଣ। ସେଥିରେ ଥିବା ଦିବ୍ୟ ଶକ୍ତି ମୋ ଶରୀରକୁ ବିଶୁଦ୍ଧ କରିଦେଇଛି। ମୋତେ ଏମିତି ଲାଗୁଛି ଯେମିତି ମୁଁ ପୁନର୍ଜନ୍ମ ହୋଇଛି। ତା ସହାୟତାରେ ମୁଁ ମୋ ଦ୍ୱିତୀୟ କୁଣ୍ଡଳିନୀ ଚକ୍ର ଜାଗ୍ରତ କରିପାରିଛି। ଏବେ ବି ତାର 80% ବାକି ଅଛି। ମାତ୍ର ଖୁବ୍ ଶୀଘ୍ର ମୁଁ ବିଶୁଦ୍ଧ ଚକ୍ର ଜାଗ୍ରତ କରି ବୀର ମହାଯୋଦ୍ଧାରେ ପରିଣତ ହେବି। ତା କଥା ଶୁଣି ନୀଲ ଆଶ୍ଚର୍ଯ୍ୟ ହେଲା। ଭୃଗୁ ଋଷିଙ୍କ ପ୍ରଦତ୍ତ ଦିବ୍ୟ ବୋଲି ସୁନ୍ଦରନଗରର ଖଜାନା ଥିଲା। ତାକୁ ଗୁପ୍ତ ଜାଗାରେ ରଖାଯାଇଥିଲା। ସୁନ୍ଦରନଗର ନିୟମ ଅନୁସାରେ 14 ବର୍ଷ ପୂର୍ବରୁ ଯିଏ ପ୍ରଥମ ଚକ୍ର ଜାଗ୍ରତ କରିବ ତାକୁ ଏହି ଦିବ୍ୟ ଔଷଧ ଦିଆଯିବ। ସେ ହିସାବରେ ନୀଲ ସେ ଔଷଧ ପାଇବାର ହକଦାର। ମାତ୍ର ଦେବଦତ୍ତ 16 ବର୍ଷରେ ପ୍ରଥମ ଚକ୍ର ଜାଗ୍ରତ କରି ସେ ଦିବ୍ୟ ଔଷଧ ପ୍ରାପ୍ତ କରିଛି। ଦୁର୍ଭାଗ୍ୟରେ ସେ ଗୁଲାମ ଜୀବନ ବିତାଉଛି। ଏହି କଠିନ ପରିସ୍ଥିତିରେ ତାର ସାଧନା ବନ୍ଦ ହୋଇଯାଇଛି।
ଯେତେବେଳେ ଶୁଣିଲା ଦେବଦତ୍ତ ସେ ଗୋଲି ପ୍ରାପ୍ତ କରିଛି, କ୍ରୋଧରେ ନୀଲ କହିଲା, ତୁମେ ଏପରି କରିବାର ଦୁଃସାହସ କିପରି କଲ? କ'ଣ ତୁମ ମନରେ ଆମ ପୂର୍ବଜଙ୍କ ପ୍ରତି କିଛି ସମ୍ମାନ ନାହିଁ? ତୁମର ମତେ ପ୍ରଶ୍ନ ପଚାରିବାର ଅଧିକାର ନାହିଁ। ଏବେ ମୁଁ ସ୍ୱାଧିଷ୍ଠାନ ଚକ୍ରରେ ପହଞ୍ଚି ସାରିଛି। କୌଣସି ବଳିଷ୍ଠ ଷଣ୍ଢକୁ ବି ଗୋଟିଏ ପ୍ରହାରରେ ଛୁନା କରିଦେଇ ପାରିବି। ଯଦି ମୁଁ ଚାହେଁ ତୁମକୁ ପିମ୍ପୁଡ଼ି ଦଳିଲା ଭଳିଆ ମୋ ପାଦରେ ଦଳି ମକଛି ଗୁଣ୍ଡ କରିଦେବି। ଆଜି ମୁଁ ସାଧନାରୁ ଆସିଛି। ମୁଁ ମୋ ଶକ୍ତି ପରୀକ୍ଷା କରିବାକୁ ଚାହେଁ, ତେଣୁ ମୋର ଗୋଟେ ସହାୟକ ଦରକାର। ଏପରି କହି ସେ ତାର ପ୍ରଶିକ୍ଷଣ ସହାୟକ ବାଛିବାକୁ ଲାଗିଲା। ତାର ଆଙ୍ଗୁଳି ନିର୍ଦ୍ଦେଶ କଲା ଏକ ଅଧା ବୟସ୍କ ବ୍ୟକ୍ତି ପାଖକୁ। ସେ ବ୍ୟକ୍ତି ଭୟରେ କମ୍ପି ଉଠିଲା। ତାକୁ ଛାଡ଼ି ଦେବାକୁ ଅନୁରୋଧ କଲା, କାରଣ ସ୍ୱାଧିଷ୍ଠାନ ଚକ୍ରରେ ପହଞ୍ଚି ସାରିଥିବା ଯୁବରାଜଙ୍କ ଶକ୍ତି ସାମ୍ନାରେ ସେ ସାମାନ୍ୟ ମାତ୍ର ଥିଲା। ସେ ସବୁ ଦେଖି ନୀଲ ବି ଆଶ୍ଚର୍ଯ୍ୟାନ୍ୱିତ ହେଲା। ଦେବଦତ୍ତ ନିଜ ବାସ୍ତବିକ ଶକ୍ତି ପରୀକ୍ଷା କରିବାକୁ ଚାହୁଁଥିଲା। ସେ ନିଜ ହସ୍ତ ମୁଷ୍ଟିକୁ ଶକ୍ତ କଲା, ନନ୍ଦୀ ସହସ୍ର ମୁଷ୍ଟିକା, ଯାହାକି ସୁନ୍ଦରନଗରର ଏକ ଗୁପ୍ତ ଯୁଦ୍ଧ କଳା। ତା ଶରୀରରେ ନୀଳ ଆଭା ଖେଳିଗଲା, ଯାହା ଦେଖି ସେ ଗୁଲାମ ମନରେ ନିରାଶା ଭାବ ଦେଖାଦେଲା। ତାର ବିନତି ନ ଶୁଣି ଦେବଦତ୍ତ ପ୍ରହାର କଲା। ଏକ ବିସ୍ଫୋଟକ ଆବାଜ ହେଲା। ସେ ଗୁଲାମଟି ଉଡ଼ିଯାଇ ପାଖ କାନ୍ଥରେ ବାଜି ତଳେ ପଡ଼ି ମରିଗଲା। ଏହା ଦେଖି ଶିଷ୍ୟମାନେ ଦେବଦତ୍ତର ପ୍ରଶଂସା କରିବାକୁ ଲାଗିଲେ। ଆମ ଯୁବରାଜଙ୍କ ପରି ଆମ ପାଖ 10 ଖଣ୍ଡ ରାଜ୍ୟରେ ଏପରି ଶକ୍ତିଶାଳୀ ଯୋଦ୍ଧା କେହି ନଥିବେ। ବାସ୍ତବରେ ଆମ ଯୁବରାଜ ବହୁତ ଶକ୍ତିଶାଳୀ। ବାସ୍ତବରେ ସେ ମୁଷ୍ଟିକା ଶକ୍ତି ଭୟଙ୍କର ଥିଲା। ଅଜାଣତରେ ନୀଲ 2 ପାଦ ପଛକୁ ଘୁଞ୍ଚିଗଲା। ଦେବଦତ୍ତ ନୀଲ କାନ୍ଧରେ ହାତ ଦେଇ କହିଲା, ଚିନ୍ତା କରନା, ମୁଁ ତୁମକୁ ଏତେ ଶୀଘ୍ର ମାରିବିନି। ତାପରେ ଅଭିମାନୀ ଭରା ହସରେ ସେଠାରୁ ଯିବାକୁ ଲାଗିଲା। ଅଚାନକ ପଛକୁ ମୋଡ଼ି କହିଲା, ଓ ଶୁଣିବାକୁ ପାଇଛି ତୋ ଭଉଣୀକୁ ସପ୍ତ ସିନ୍ଧୁ ଆଶ୍ରମରେ ବହୁତ ଅସୁବିଧା ହେଉଛି। ତାକୁ କାଳି ପାହାଡ଼ରେ ବନ୍ଦୀ କରାଯାଇଛି। ନୀଳିମାକୁ କଏଦ କରାଯାଇଛି। ଏହା ଶୁଣି ନୀଲର ହୃଦୟ ଭାଙ୍ଗି ପଡ଼ିଲା। ବିଗତ 3 ବର୍ଷରେ କେବେ ସେ ଭାବିନି କି
ତାକୁ ଗୁଲାମ ରୂପରେ ରଖାଯାଇଛି। ତାକୁ ପ୍ରତିଦିନ ନିସ୍ତୁକ ମାଡ଼ ମରାଯାଉଥିଲା, କିନ୍ତୁ ସେ ସବୁକୁ ବି ସହି ଯାଉଥିଲା। ଆଉ ଦେବଦତ୍ତ ବି ତାଠୁ ଦିବ୍ୟ ଔଷଧ ଛଡ଼େଇ ନେଲା, ଯାହାକି ସମ୍ପୂର୍ଣ୍ଣ ରୂପେ ତାର ହକଦାର ନୀଲ ଥିଲା। କିନ୍ତୁ ନୀଳିମା ନୀଲର ଏକମାତ୍ର ଦୁର୍ବଳତା ଥିଲା। ସେ କୌଣସି ପରିସ୍ଥିତିରେ ବି ନୀଳିମାର କ୍ଷତି ହେବାକୁ ଦେଇପାରିବନି। କିନ୍ତୁ କ'ଣ କରିବ ନୀଲ? କିପରି ରକ୍ଷା କରିବ ନିଜ ଭଉଣୀକୁ, ଯିଏକି ନିଜକୁ ରକ୍ଷା କରିବାରେ ଅସମର୍ଥ? କ'ଣ ନୀଳିମା ବନ୍ଦୀ ହେବା ପଛରେ ଯୁଜବେନ୍ଦ୍ରର ହାତ ରହିଛି କି ଆଉ କିଛି? ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ।